କବିତାଟିର ନାଁ ବଣ ଓ ବଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ପଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ। ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି ରୂପା ଥାଳିରେ ଭାତ। ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା। ମନେ ତୁମର ଶରଦା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ। ଡାଳରେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ ଡିମ୍ବିରି ଆମ୍ବ ଜାମ୍ବୁ। ଶୋଉଛି ମୁଁ ସୁଖେ ବସାରେ ମୋର ଲେଉଟି ନାନା କାମୁ। କୁନା ଭାଇନା ସୁନା ପଞ୍ଜୁରୀ ସେ ସୁଖ ଦେବ କିବା। ଯିଏ ଯାହାର ମନ ଖୁସିରେ ଆପଣା ସୁଖେ ଥିବା। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ। ଏ ଗଛ ଡାଳ ସରଗ ମୋର ବଣ ପରାଣ ମିତ।